ହେଲାଣି ବିଲରେ କେତେ ପାଣି ହେଲାଣି ତମେ ଏଠି ଘରେ ଶୋଇଛ ହାଁ କୁଆଡେ ଗଲା କିଏ ତ ଭାଇ ଘରେ ଶୋଇଛି ନା କଣ ଡାକ ଡାକୁ ବାବୁ ତାକୁ ବହୁତ ଭୀଷଣ ଜ୍ୱର ବାବୁ ସେ ଶୋଇଛି ବାବୁ ସେ ଜ୍ୱର ମାର ମୁହଁରେ କିଛି ବୁଝିବିନି ତାକୁ ଡାକେ ବିଲରେ ଯାଇକି କି କାମ କରେ ଜଲ୍ଦି ଇଏ କୁଆଡେ ଆସିଥିଲା ବବୁଲୁ କିରେ ଘର ଅଛୁ ନା ଆଜ୍ଞା ସାର୍ ବାବା ଜୀବନ କଣ 10-15 ଦିନ ସ୍କୁଲ ଯାଉନି କିଛି ଅସୁବିଧା ହେଇଛି କି ନା ସାର୍ ସିଏ ଆଉ ପାଠ ପଢ଼ିବାକୁ ଯିବନି ସେ ସାର୍ ମୋ ସହିତ କାମ କରିବ ଆରେ ତାର କଣ ଅସୁବିଧା ହେଲା କି ଜୀବନ ଜୀବନ ନା ନା ଆପଣ ସାର୍ ଯାଆନ୍ତୁ ସେ ମୋ ସହିତ ବାବୁ ଡାକିଛନ୍ତି କାମକୁ ଯିବ ଶିକ୍ଷା ଅର୍ଜନ କରିବା ସମସ୍ତଙ୍କର ଅଧିକାର ଦୟାକରି ଶିକ୍ଷାର କାହାକୁ ବଞ୍ଚିତ କରନ୍ତୁ ନାହିଁ।